केन्द्रापड़ा जिला राजकनिका ब्लॉक नौहड़ी पंचायत गांव मुंडे निर्माण होता स्मार्ट पार्क भी परित्यक्त हो पड़ रही है। बाहर सबुबले ताला झुलता बेले भितर किंतु बिरी चाष हो स्पष्ट देखा जाउछे। सहित आमोद प्रमोद निमंते लगी खेल सामग्री गुड़िक भी अकामी हो पड़ रही। जल पाउ नथिबारु लगा जाइथिबा विभिन्न गछगुड़िकर अवस्था एवं शोचनीय हो पड़ी। पार्क निर्माण किछि दिन न जाणु ता रक्षणाबेक्षण अभाव परित्यक्त हो पड़ी। ग्रामांचल सहरी सुविधा उपलब्ध करने राज्य सरकार एक बहुमुखी आम गाँव उद्यान स्मार्ट पार्क परिकल्पना जिते सुदूरप्रसार हो रही अनुन्य 10 लाख ऊर्ध टा व्यय बराद होता कि लक्ष्य था गाँव लोके अवसर विनोदन सका संचये यही उद्यान को बुली समय निर्वाह करेंगे किंतु पार्क एवं जराजीन अवस्था पड़ रही है। तेज तुरंत ही गाँव उद्यान गुड़ी पुनः कार्यक्षम करने को साधारण दावी हो हाँ सरपंच मध्यम ये चाष हो पार्क बोली तो आप कहते हैं कहीं मुझे पार्क तो केवे आज जाए पिला खेल देखी ना पिला खेल सामग्री किसी ना हाँ ये मुझे देखु सब रबि फसल ही होते विजु रबि फसल योजन अंतर्भुक्त पार्क बिरी मुग चाष हवा कथा शुणी मुझ मर्माहत हो रूराल पार्क जो कनसेप्ट जहाँ को राज्य सरकार रखी एवं प्रत्येक पंचायत रूराल पार्क योजन लक्ष लक्ष टा व्यय करना कोमलमती शिशु मान बौद्धिक चेतना बढ़ावापी खेल सरंजाम से जगै देवार परिकल्पना अच्छी वृद्ध लोक मैंने जोबले भी टाइम काटापी पार्क जीवे बोली ए कथाटा राज्य सरकार मन भितर थिला तेणु लहुणी पंचायत हस्तमुदी महाल बोली बीजेडी सरकार विवेचना करे जोटा नौणी पंचायत रूराल पार्क कथा कहते सेटा हूँ जीपीटा को आम मैनेज करूला जीपी को हैंड ओवर होता आम तदंत करूँ कौन है कथी तदन पर जना पड़ो सत्य सत्य कौन तेज संपर्क अधिक आलोचना करने सीधासख जोड़ी आमर राजकनिका प्रतिनिधि अच्छा सुशांत कुमार नायक। सुशांत जानकु चाहिए वर्तमान समय ग्रामांचल सहरी सुविधा पाया राज्य सरकार 10 लाख टकर व्ययव्रत अटकल कर जो प्रत्येक गाँव में जो रही है प्रत्येक लोक मैंने सहरी भाया गाँव में पार्क सुविधा पाई से स्मार्ट पार्क होती है वर्तमान समय जराजीर्ण पड़ रही है कमी देखुं केमी अवस्था रही है ब्लॉक नौमणी ग्राम पंचायत जो पार्क अच्छी आमोद प्रमोद राज्य सरकार तरफ 10 लाख टंका व्यवहार एक पार्क निर्माण कर सरपंच बेस्ट अवार्ड पाई से पार्क आज संकटवन भाव पड़ रही जहां देखिल बिरी मुड़ा राजकनिका ब्लॉक वरिष्ठ शिक्षा विद पचार किए राज्य सरकार जो लक्ष्य नहीं पार्क कर पार्क लोकम विस्मित हबार कौन अच्छे राज्य सरकार समस्त योजना एक प्रभावशन एवं मत तो दुख लगुच लहुणी पंचायत रे सरपंच अच्छा सी से पार्क टा को निजर पैतृक संपत्ति बोली भाई राज्य सरकार जो तो निष्पत्ति नेहर जी सुविधा सुजोग लोक पाँच तेणु ग्रामांचल से सुविधा सुजोग पात तेणुक यही रूराल पार्क जन्म नहींप 10 लाख टाइम व्यय होता चार डिंडीम पिटा गला जोबले ये पार्क आम देख लु खेल उपकरण सब कि जगे दि जाइए पादचला रास्ता टे चिंता करा जहा गोटे सफल योजना जे वयस्क लोक मैंने संध्या कि सका पादर चलिए पे खेल
ମନୋରଞ୍ଜନ ପାଇଁ ଯେତେବେଳେ ଆବଶ୍ୟକ ହବ ସନ୍ଧ୍ୟାରେ ଲୋକମାନେ ବସିବେ। କିନ୍ତୁ ବର୍ତ୍ତମାନ ଦେଖାଯାଉଛି ସବୁବେଳେ ସେ ପାର୍କରେ ଚାବି ଝୁଲୁଛି ଏବଂ ସରପଞ୍ଚଙ୍କ ପାଖରେ ଚାବି ରହୁଛି ବୋଲି ଯେତେବେଳେ ପ୍ରଶ୍ନ କରାଯାଉଛି ଉତ୍ତରଟା ସେୟା ମିଳୁଛି। ଏବଂ ସତ କଥା ବୁଝିବାକୁ ଗଲେ ବର୍ତ୍ତମାନ କିଛି ଲୋକ ଅଭିଯୋଗ କରିଥିଲେ ମୋ ପାଖରେ ଯେ ସାର୍ ସେଠି ମୂଳା ବିରି ଆଉ ପାଳଙ୍ଗ ଚାଷ ହେଇଛି। ମୁଁ ସେଇ କଥାଟାକୁ କାହିଁକି ଗ୍ରହଣ କରିପାରୁନଥିଲି। ଜଣେ ବେଷ୍ଟ ଆୱାର୍ଡ ପାଇଥିବା ସରପଞ୍ଚ ଆୱାର୍ଡ ପାଇଥିବା ଲୋକ ଯେ ଏଇଭଳିଆ କୁତ୍ସିତ ମନୋଭାବ ନେଇ କାର୍ଯ୍ୟ କରୁଥିବ ମୁଁ କାହିଁ ବିଶ୍ୱାସ ହେଉନଥିଲା। ତେବେ ନିଜେ ଯାଇ ଦେଖିଲି ଆଖିରେ ଦେଖିଲି ଯେ ପ୍ରକୃତରେ ତା ହେଇଛି। ସେ ବ୍ୟକ୍ତିକୁ ପଚାରିଲି ନାହିଁ। ତେଣୁ ରାଜ୍ୟ ସରକାରଙ୍କ ପାଖରେ ମୋର ଏଇଭଳି ଗୋଟେ ଅଭିଯୋଗ ରହୁଛି। ଆଉ ମୁଁ ତ ଜାଣେ ଯେ ଟଙ୍କା ଦେଇକି ଏକ ନମ୍ବର ମୁଖ୍ୟମନ୍ତ୍ରୀ ହେଉଥିବା ନବୀନ ବାବୁଙ୍କର ଗୋଟିଏ ଉତ୍ତର ଯେ ଆଇନ ତା ବାଟରେ ଯାଉଛି। ତେଣୁ ଆଇନ କେତେବେଳେ ଲକ୍ଷ୍ୟସ୍ଥଳରେ ପହଞ୍ଚିବ ମୁଁ କାହିଁ ଭାବି ପାରୁନି। ଯଦି ଆମେ ପ୍ରେତ ହେଇକି ଝୁଲୁଥିବୁ ପ୍ରେତ ଜଗତରେ ଆମର ଯେଉଁ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଅଛି ତା ମାଧ୍ୟମରେ ଯଦି ଆମ ପାଖକୁ ଖବର ଯିବ ତାହେଲେ ଆମେ ଜାଣିପାରିବୁ ହଁ ତା ଉପରେ କ'ଣ ଗୋଟେ ହେଇଛି। ଆଉ ଆମର ଯେଉଁ ବିଧାୟକ ଅଛନ୍ତି ସେ ମୁଁ ତାଙ୍କୁ ଏଇଠୁ ଥାଇକିରି ଅନୁରୋଧ କରିବି ଏଇଆ ଯେ ଆପଣ ତ ବିକାଶର ଚିତ୍ର ସବୁବେଳେ ଦେଖାଉଛନ୍ତି ତେଣୁ ଏଇଭଳି ବିକାଶ ଆପଣଙ୍କର ତେଲା ଚାମୁଣ୍ଡା କରିଛନ୍ତି ଆପଣ ଦୟାକରି କାର୍ଯ୍ୟାନୁଷ୍ଠାନ ନେବେ କି ଯଦି ଶକ୍ତି ଅଛି ଆପଣ। କିଛି ଲୋକ ତମେ ଖବରକାଗଜରେ ବାରମ୍ବାର ଖବର ପତ୍ର ହଉଛି ଲହଣୀ ପାର୍କରେ ବିରିମୂଳା ଚାଷ ହଉଛି ହେଲେ ପ୍ରଶାସନ ମଧ୍ୟ ଏ ବିଷୟରେ ହେଲେ ଆଜି ପର୍ଯ୍ୟନ୍ତ ପ୍ରଶାସନ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି କାହିଁକି ପ୍ରଶାସନ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାର ମାନସିକତାରେ ଥିଲେ ତ ସେ ପ୍ରଶାସନ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ କାହା ପାଖକୁ ଗୁହାରି କରିବନି। ଆମେ ତ ଗୁହାରି କରିବୁ ଯାହାକୁ ତମେ ତ ତାପରେ ମୁଁ କହିବି ନାହିଁ କ'ଣ ଘଟଣାଟା ତେଣୁ ଗୁହାରି କୋଉଠି ହବ ଏବଂ କିଏ କରିବ। ସମସ୍ତେ ତ 5T ପୈତୃକ ବାସଭବନରେ ମାନେ ଯୋଗାଯୋଗ କରିକି ସେ ଚାକର ଭୂମିକାରେ ଅବତୀର୍ଣ୍ଣ ହେଇସାରିଛନ୍ତି। ଗୁହାରି କରିବାର ସିଏ ନାହିଁ ଭାଗ୍ୟକୁ ନିନ୍ଦିକି ରହିବା ଦରକାର। ଏବଂ ବର୍ତ୍ତମାନ ଯେଉଁଭଳି ଭାବରେ ଆମେ ଏଇଟାକୁ ଲୋକମାନଙ୍କ ପାଖରେ ନେଇ ପହଞ୍ଚୁ ଯଦି ଆଦ୍ୱାରା କେହି ସଚେତନ ହେବେ ତାହେଲେ ହୁଏତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଏ। ବ୍ଲକ ପ୍ରଶାସନକୁ ଆମେ ବିଡ଼ିଓଙ୍କ ବିଷୟରେ କ୍ୱେଶ୍ଚିନ୍ କରିଥିଲୁ। ବିଡ଼ିଓ କହୁଛନ୍ତି କି ଏଇଟା ଆମର ପଞ୍ଚାୟତ ଅଧୀନରେ ଅଛି ଆମେ ସେ ଉପରେ କିଛି ପଦକ୍ଷେପ ନେଇପାରିବୁ ନା କିଛି ଆମେ କହିପାରିବୁ ନା। ବିଡ଼ିଓ ମହୋଦୟ କ'ଣ ଜଣେ ୱେଷ୍ଟଧାରୀ ବ୍ୟକ୍ତି ନୁହନ୍ତି ଏବଂ ବିଡ଼ିଓ ମହୋଦୟ କ'ଣ କୁଣ୍ଡା ଖାଇକି ପାଠ ପଢ଼ିଛନ୍ତି। ଜଣେ ଗୋଷ୍ଠୀ ଉନ୍ନୟନ ଅଧିକାରୀ କହିବ ଯେ ପଞ୍ଚାୟତ ତାଙ୍କ ଅଣ୍ଡରରେ ନାହିଁ ଆଠୁ ଦୁର୍ଭାଗ୍ୟଜନକ କଥା କିଛି ନୁହେଁ। ସିଏ ବୋଧ ହୁଏ ବିଡ଼ିଓ ହେଇକି ଆସିନାହାନ୍ତି କୌଣସି ଶାସକ ଦଳର ଏଜେଣ୍ଟ ଭାବରେ କାମ କରିବାକୁ ଏଠିକି ଆସିଛନ୍ତି। ବର୍ତ୍ତମାନ ଆମ ପାଖରେ ଆଉ କିଛି ବରିଷ୍ଠ ଶିକ୍ଷାବିତ ଅଛନ୍ତି ଆମେ ପଚାରିବା କ'ଣ କହୁଛନ୍ତି ଲହୁଣୀ ପାର୍କରେ ଯେଉଁ ବିରିମୂଳା ଚାଷ କରାଯାଉଛି ସେ ସରପଞ୍ଚ ନିଜ ମନଙ୍କରେ କାର୍ଯ୍ୟ କରୁଛନ୍ତି ଏଇଟା ଗୋଟେ ନୂଆ କଥା ନୁହଁ। ଯେତେ ଯୋଜନା ରାଜ୍ୟ ସରକାର କରିଛନ୍ତି କେବଳ ଲକ୍ଷ୍ୟହୀନ ଭାବରେ ଉତ୍କ୍ରାନ୍ତ ଭାବରେ ଏସବୁ କରିଛନ୍ତି। ସେଠି ବିରିମୂଳା ପାଳଙ୍ଗ ଚାଷ ହେଉନି ସେଠି ବସି ମଦ ଗଞ୍ଜେଇ ଖାଇବା ପାଇଁ ବି ସେ ଗୋଟେ ବଡ଼ ଜାଗା ସେ ଲୋକଙ୍କୁ ଦେଇଦେଇଛି। ଲୋକଙ୍କୁ ତ ୱେୱାର୍ଡ କରିବାର ତାର ଉଦ୍ଦେଶ୍ୟ ନା ଯେ ଯୁବଶକ୍ତିକି ଆମେ କେମିତି କବାଟରେ ପଠେଇବା ସେପାଇଁ ସେ ଗୋଟେ ବ୍ୟବସ୍ଥା କରିଛି। ଗୋଟେ ନିହାତି ଭାଣ୍ଡାଲିଜିମ୍ ଏଇ ଯେଉଁ ପାର୍କ କରିବା ଇଏ କରିବା ସେ କରିବା ଲକ୍ଷ୍ୟହୀନ ଭାବରେ ସରକାରଙ୍କର ଏସବୁ ଇଏ କେବଳ ଯୁବଶକ୍ତିକୁ ଉଦ୍ଭାଣ୍ଡିତ କରିବା ପାଇଁ ରାଜ୍ୟ ସରକାର ଯେଉଁ 20 ଖର୍ଚ୍ଚ କରୁଛନ୍ତି ଲୋକଙ୍କ ଆମର ପାଇଁ ତାହା ଆଜି ହେଇପାରୁନି। ରାଜ୍ୟ ସରକାର ତାଙ୍କର କିଛି ମାନେ ଠିକଣା ନଥିବା ଚିଠି ତାହା ରାଜ୍ୟ ସରକାରଙ୍କର ଇଏ ଯୋଜନା ସବୁ ସେୟା ଯେ ଲୋକଙ୍କୁ ସେ ଛତରଖିଆ କରୁଛି ଆଉ କୋଉଠି 5 ଟଙ୍କାର ଚାଉଳ ଦେଲାଣି କୋଉଠି ଜୋତା ଦେଲାଣି ଛତା ଦେଲାଣି କୋଉଠି ଆମୋଦ ପ୍ରମୋଦ ଯୋଉ ମୂଳ ଜିନିଷଟା ଉପରେ ରାଜ୍ୟ ସରକାର କନସେନ୍ଟ୍ରେଟ୍ କରୁନାହାନ୍ତି ଯେ କେମିତି ଗମନାଗମନର ସୁବିଧା ହବ ଶିକ୍ଷାର ସୁବିଧା ହବ ମେଡିକାଲର ସୁବିଧା ହବ ମେଡିକାଲରେ ଡାକ୍ତର ନାହାନ୍ତି ହରକତ ଦେଖିବାକୁ ମିଳିଛି ତାକୁ ନେଇକି ବିଡିଓ କ'ଣ କହିଛନ୍ତି ବିଡିଓଙ୍କ ରିଆକ୍ସନ କ'ଣ ଥିଲା।
घटनास्थल सब समस्या रही लोक मतामत फीडबैक भाई अशिक्षित कर ଜଣେ ଅଶିକ୍ଷିତ ସେଇମାନଙ୍କୁ ଛେଡ଼ା କରି ତାଙ୍କଠାରୁ ଭୋଟ ନେଇ କେବଳ ତାଙ୍କଠୁ ଦସ୍ତଖତ ନେବା ଯେମିତି ଆମ ଚେୟାରମ୍ୟାନ୍ ଏଠିକାର ଅଛନ୍ତି ଆମ ବିଭିନ୍ନ ପ୍ରକାର ପଞ୍ଚାୟତରେ ଯେଉଁ ଅଛନ୍ତି ସରପଞ୍ଚ ସେମାନଙ୍କର ହେଇଥିଲା ଲୋହଣୀ ପାର୍କ ଯେଉଁ ହେଇଥିଲା 10 ଲକ୍ଷ ଟଙ୍କା ବ୍ୟୟରେ ହେଇଥିଲା 2 ବର୍ଷ ତଳେ ସେ ପାର୍କ ଧୀରେ ଧୀରେ ଅବସ୍ଥାରେ ପଡି ଯୋଉ ଆମର ଚାଷୀ ଭାଇ ମାନେ ହୁଅନ୍ତୁ କି ଛୋଟ ପିଲାମାନେ ହୁଅନ୍ତୁ ସନ୍ଧ୍ୟାରେ ଯୋଉ ଖେଳ ଖେଳିବା ପାଇଁ ତାଙ୍କର ଖେଳ ସ୍ଥାନ ବି ଅଛି କି ଚାଷୀ ଭାଇ ଜଣେ ବିଲରୁ ଚାଷ କରିକି ଆସିଲା ପରେ ସନ୍ଧ୍ୟା ସମୟରେ ଯୋଉ ଟିକେ ମଉଜ ମଜଲିସ୍ କରିବା ପାଇଁ ଯୋଉ ପାର୍କ ଅଛି ସେ ପାର୍କର ଆଜି ଅବସ୍ଥା ଧୀରେ ଧୀରେ ଅବସ୍ଥାରେ ଅଛି ସେଠି ବିରି ମୂଳା ଚାଷ ହଉଛି ପରେ କଣ କରିବେ ପ୍ରଶାସନ ଏଠି କେବଳ ତାଙ୍କ କର୍ମୀ ମାନେ କେମିତି ଆଗକୁ ଯିବେ ସେ ଯୋଜନା ଆଉ କିଛି ସରକାର ସରକାର ଦାବି କଣ ରଖିବେ ଜିନିଷ ଦୂରେଇ ରହି ପ୍ରାଚ୍ୟ ଆଉ ଶିକ୍ଷା ଆଉ ଆମର ଦେଖୁଥିଲେ ମୋର ସ୍ଥାନୀୟ ବାସିନ୍ଦା ଥିଲେ ସ୍ଥାନୀୟ ବାସିନ୍ଦା ଗୋଟିଏ ଅଭିଯୋଗ ରାଜ୍ୟ ସରକାର ଯୋଉ ମାଳମାଳ ଯୋଜନା କରୁଛନ୍ତି ଯୋଜନାରେ ଲୋକମାନେ କିପରି ଭାବରେ ଉପକୃତ ହେବେ ତାହା ଲୋକଙ୍କ ପାଖରେ ପହଞ୍ଚି ପାରୁନି ବାଟବଣା ହଉଛି ସରପଞ୍ଚ ମାନେ ମନମୁଖୀ କାର୍ଯ୍ୟ କରୁଛନ୍ତି ଆଉ ଯୋଉ ମଣ୍ଡଳ ଉନ୍ନୟନ ଅଧିକାରୀ ଅଛନ୍ତି ସିଏ ମଧ୍ୟ ଏହା ଉପରେ ଦୃଷ୍ଟି ଆକର୍ଷଣ କରୁନାହାନ୍ତି ओके निपर अनेक धन्यवाद आपंक तमाम सूचना थे आम राजकनिक प्रतिनिधि सुशांत कुमार नायक इस संपर्क अधिक सूचना दूसरे समय शेष होगी आज ओडा विकास रखा नमस्कार।